ସୁସ୍ୱାଗତମ୍। ସଂସ୍କୃତ ବିଭାଗ ସୁସ୍ୱାଗତମ୍। ସଂସ୍କୃତ ବିଭାଗରେ ଆଜି ଆମେ ପାଳନ କରୁଥିଲୁ ସ୍ୱାଗତ ଦିବସ। ସେଥିପାଇଁ ଆମେ ଧୂପ, ଦୀପ, ଚନ୍ଦନ, ଫୁଲ ସବୁ ରେଡ଼ି କରିକି ରଖିଥିଲୁ। କିଛି କ୍ଷଣ ପରେ ଆମର ଆରମ୍ଭ ହୋଇଗଲା ସେମାନଙ୍କୁ ସ୍ୱାଗତ କରିବା। ପ୍ରଥମେ ଆମେ ତାଙ୍କୁ ବନ୍ଦେଇକିରି, ଆମ ପ୍ରଥମେ ସାର୍ଙ୍କୁ ଆମେ ବନ୍ଦେଇକିରି ଆଣିଥିଲୁ। ତାପରେ ଆମ ବଡ଼ ଭାଇ ଭଉଣୀମାନେ, ପିଜି ଫାର୍ଷ୍ଟ ଇୟର୍ ପିଲାମାନେ ଆସିଥିଲେ। ତାପରେ ଆସିଥିଲେ ଆମ ଫାର୍ଷ୍ଟ ଇୟର୍ ପିଲାମାନେ। ମୋତେ ଦିଆଯାଇଥିଲା ଦାୟିତ୍ୱ ଗୋଲାପ ଫୁଲ ଦେବାର। ମୋ ସାଙ୍ଗ ଦେଖୁନାହାନ୍ତି, ଭିଡ଼ିଓ ଅଧା କରିଛି, ମୋର କେବଳ ହାତ ଆସୁଥିଲା। ଛାଡ଼। ତାପରେ ଆମ ଦିଦି ଗଲେ ସେ ପିଲାମାନଙ୍କ ପାଇଁ କିଛି କହିବା ପାଇଁ। ଏମିତି ପରେ ଆମେ ସବୁ ସାଙ୍ଗମାନେ ବସିଥିଲୁ, କିଛି ନା କିଛି ସମସ୍ତେ କହିଲେ। ତାପରେ ମୋର ଗୋଟେ ସାଙ୍ଗକୁ ଡକାଗଲା କିଛି ପଦ କହିବା ପାଇଁ। ସେ ମହାତ୍ମା ଜଣକ ଆଉ ନ ଆସିକିରି ସେ ପଛରେ ବସିଲେ, ମୁଁ କିଛି କହିପାରିବିନି। ତାପରେ ଆମ ସାର୍ ଶେଷ କିଛି ବକ୍ତବ୍ୟ ଦେଇ ଏହି ସଭାକୁ ସେଇଠି ସମ୍ପନ୍ନ କଲେ। ତାପରେ ଆମେ ଚାଲିଲୁ ଖାଇବା ପାଇଁ। ସବୁ ପିଲାମାନେ ପୁରା 3ଟା ବାଜିଯାଇଥିଲା ସେତେବେଳକୁ। ଖାଇବା ପିଇବା ପାଇଁ ପୁରା ରେଡ଼ି। ସମସ୍ତେ ଆସିଗଲେ, ଭାଇ ଭଉଣୀମାନେ, ସାଙ୍ଗ, ଆମ ଜୁନିୟର ମାନେ ବି ଆସିଗଲେ। ଦଉନ ଭାଇ। ଭାଇ କେମିତି ଖାଉଛନ୍ତି। ଭାଇ କହିଲେ, "କେତେ ଖାଇବୁ?" ମୁଁ କହିଲି, "ଯେତେ ଦେଇପାରିବ, ମୁଁ ସେତେ ଖାଇବି।" ତାପରେ ଏ ଭାଇ ଜଣକ ଏଠି ପାମ୍ପଡ଼ ଦେଉଥିଲେ। ଏମିତି ସବୁ ପରେ ଆମେ ସବୁ ଖାଇବା ପାଇଁ ବସିଗଲୁ। ଖାଇ ପିଇ ପୁରା ରେଡ଼ି। ତାପରେ କିଛି କ୍ଷଣ ପରେ ଆମେ ପୁଣି ସେଇ ଜାଗାକୁ ଗଲୁ ଯେଉଁଠିକି ଆମର welcome ହେଇଥିଲା। କିଛି ଫଟୋ ଫଟୋ ଉଠେଇ ଦେନ୍ ଘରକୁ ଆସିଗଲୁ।